ଦେଖିବା ପଣ୍ଟୁ ନନା ଆଜି କଣ କରୁଛନ୍ତି। ପିଣ୍ଟୁ ନନା ଚିଙ୍ଗୁଡି ଆଣିଛନ୍ତି। ଆଲୋ ଆଲୋ ପଣ୍ଟୁ ନନା ସିଆଡେ କୁଆଡେ ଯାଉଛନ୍ତି। ପଣ୍ଟୁ ନନା ଏଠି ପୋଇ କାଟିବାରେ ଲାଗି ଯାଇଛନ୍ତି। ଫାଇନାଲି ପୋଇ ସାଙ୍ଗରେ ଚିଙ୍ଗୁଡି ଘାଣ୍ଟଟି ହବ। ଆଲୋ ଆଲୋ ପଣ୍ଟୁ ନନାର ଏକି ରୂପ। ପଣ୍ଟୁ ନନା ଏବେ ଯୁଦ୍ଧ କ୍ଷେତ୍ରକୁ ଆସି ଯାଇଛନ୍ତି। ଘଣ୍ଟା ଘଣ୍ଟି ପରେ ତାଙ୍କର ମାଛ ଘାଣ୍ଟ ଖଲାସ। ପିଣ୍ଟୁ ନନାଙ୍କର ପଣ୍ଟୁ ନାନୀ ବାଡ଼ି ଦେଲେ। ନନା ଏବେ ଫାଇଲ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ନନା ଅଫିସ ଯିବା ଲାଗି ବାହାରିଲେ। ଫ୍ରେଣ୍ଡ ଆପଣ ମାନେ ଦେଖିଥିଲେ ନନା ଥିଲେ ରୋଷେଇ ଘରେ ପଣ୍ଟୁ ନନା। ଏବେ ହୋଇଗଲେ ନନା ଆମର ଚକୁଳିଆ ବଣ୍ଡା। ଆଲୋ ଆଲୋ ଚକୁଳିଆ ବଣ୍ଡା ଗେଟ୍ ମାରି ମତେ ଛାଡ଼ି କୁଆଡେ ପଳଉଛନ୍ତି। ଓଫୋ ମୁଁ ଏବେ ଆସିଗଲି ଯୁଦ୍ଧ କ୍ଷେତ୍ରକୁ। ଆପଣ ମାନେ ଭାବୁଥିବେ ମୁଁ ଯୁଦ୍ଧ କରେ। ନାଇଁ ନାଇଁ ମୁଁ ସିଲେଇ କରିବାକୁ ଆସିଛି। ଟାଟା।